ନମସ୍କାର ଦର୍ଶକ ବନ୍ଧୁ, ସିପୁନ ଓଡ଼ିଆ ଟିଭିର ଆଉ ଏକ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଏହି ଭିଡ଼ିଓଟି ଖାସ୍ କରି ଯେଉଁମାନେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି, ଯାହାକି 5000 ଟଙ୍କା ପାଇନାହାନ୍ତି, ସେମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ଯାହାଦ୍ୱାରା ବହୁତ କିଛି ଇନଫର୍ମେସନ୍ ଆପଣ ପାଇପାରିବେ। 7 ତାରିଖ ପରେ ସୁଭଦ୍ରା ଯୋଜନାର ଆପ୍ଲାଏ କରିବେ, ତେବେ ସେମାନଙ୍କୁ ଅକ୍ଟୋବର 9 ତାରିଖରେ ଟଙ୍କା ମିଳିବ ନାହିଁ। ଆଉ ଯେଉଁ ମହିଳାମାନେ 7 ତାରିଖ ପୂର୍ବରୁ ଆପ୍ଲାଏ କରିଥିବେ, ତେବେ ସେମାନଙ୍କୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା, ଯାହାକି 5000 ଟଙ୍କା ମିଳିବ। ଦ୍ୱିତୀୟ କଥା ହେଲା, ଯେଉଁମାନଙ୍କର ଏପର୍ଯ୍ୟନ୍ତ ଡିବିଟି ଲିଙ୍କ ହୋଇନାହିଁ ଏବଂ ଯେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ଲିଙ୍କ ହୋଇନାହିଁ, ସେମାନଙ୍କୁ ସୁଭଦ୍ରା ଯୋଜନାର 5000 ଟଙ୍କା 9 ତାରିଖ ମିଳିବ ନାହିଁ। ତ ଯେଉଁମାନେ ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନାର ଟଙ୍କା ପାଇନାହାନ୍ତି ଏବଂ ଆପ୍ଲାଏ କରିସାରିଛନ୍ତି, ତ ସେମାନଙ୍କର ମୁଖ୍ୟ କାମ ହେଲା ଯଥାଶୀଘ୍ର ଡିବିଟି ଲିଙ୍କ କରିନିଅନ୍ତୁ ଏବଂ ଆକାଉଣ୍ଟ ସହିତ ଆଧାରକୁ ଲିଙ୍କ କରାଇ ନିଅନ୍ତୁ। ଆପଣ ଘରେ ବସି କେମିତି ଡିବିଟି ଲିଙ୍କ କରିବେ, ତାହା ମୁଁ ପୂର୍ବ ଭିଡ଼ିଓରେ କହିଛି। ତେବେ ଆପଣ ଡେସ୍କ୍ରିପସନ୍ରେ ଯାଇକି ଚେକ୍ କରି ନିଅନ୍ତୁ ଏବଂ ସେ ଭିଡ଼ିଓଟି ଦେଖି ନିଅନ୍ତୁ। ସେଠି ମୁଁ ଭଲ ଭାବରେ କହିଛି ଯେ କେମିତି ଆପଣ ଡିବିଟି ନିଜ ମୋବାଇଲରେ ହିଁ ଲିଙ୍କ କରିପାରିବେ। ଯଦି ଆପଣଙ୍କର ଡିବିଟି ଲିଙ୍କ ଅଛି, ହେଲେ ମଧ୍ୟ ଆପଣ ଯେଉଁ ଆକାଉଣ୍ଟ ଦେଇଛନ୍ତି ଏବଂ ଭାବୁଛନ୍ତି କି ଏଇ ଆକାଉଣ୍ଟକୁ ସୁଭଦ୍ରା ଯୋଜନାର ଟଙ୍କା ଆସିବ ବୋଲି, ହେଲେ ବି ଆପଣ ସେହି ବ୍ୟାଙ୍କକୁ ଯାଇକି ଆପଣଙ୍କ ଡିବିଟି ଲିଙ୍କ କରାଇ ନିଅନ୍ତୁ। ତାହା 24 ଘଣ୍ଟା ମଧ୍ୟରେ ହେଇଯିବ। ତେଣୁ ଆପଣ ଏହା କରାଇ ନିଅନ୍ତୁ ପ୍ରଥମେ। ଆଉ ପୂର୍ବ ଭଳି ଚେକିଂ ପାଇଁ 1 ଟଙ୍କା ଲେଖାଏଁ ଆସିସାରିଛି, ଆପଣ ତାହା ଚେକ୍ କରି ନିଅନ୍ତୁ। ଯାହାର ମୋବାଇଲ ନମ୍ବର ଲିଙ୍କ ନାହିଁ, ସେମାନେ ମଧ୍ୟ ଆପଣଙ୍କ ଆକାଉଣ୍ଟକୁ ଅପଡ଼େଟ୍ କରାଇ ନିଅନ୍ତୁ। ଆଉ ଗୋଟିଏ କଥା, ଯେଉଁମାନେ ଏଲିଜିବିଲିଟି କ୍ରାଇଟେରିଆକୁ ପୂରଣ କରୁନଥିବେ, ସେମାନେ ବି ବର୍ତ୍ତମାନ ସୁଭଦ୍ରା ଯୋଜନାର ଟଙ୍କା ପାଇବେ ନାହିଁ। ବର୍ତ୍ତମାନ ଆପଣମାନେ ଭାବୁଥିବେ ଯେ ଏହି ଏଲିଜିବିଲିଟି କ୍ରାଇଟେରିଆ କ'ଣ? ତ ଦର୍ଶକ ବନ୍ଧୁ, ଆପଣଙ୍କୁ ମୁଁ ପ୍ରାୟ ସବୁ ଭିଡ଼ିଓରେ କହୁଛି ଯେ ଯଦି ଆପଣମାନେ ସୁଭଦ୍ରା ଯୋଜନାର ମାନଦଣ୍ଡକୁ ପୂରଣ କରୁନାହାନ୍ତି, ତାହାହେଲେ ଦୟାକରି ଆପଣ ସୁଭଦ୍ରା ଯୋଜନାରେ ହିଁ ଆପ୍ଲାଏ କରନ୍ତୁ ନାହିଁ। ଆପଣଙ୍କୁ ଟଙ୍କା କେବେ ବି ମିଳିବ ନାହିଁ। ଆପଣଙ୍କ ଫର୍ମକୁ ରିଜେକ୍ଟ କରିଦିଆଯିବ। ଯେଉଁମାନେ ପୂର୍ବରୁ ଆବେଦନ କରିଥିଲେ ଏବଂ ଏଲିଜିବିଲିଟିର ମାନଦଣ୍ଡକୁ ପୂରଣ କରିନଥିଲେ, ସେମାନଙ୍କୁ ସରକାର 5000 ଟଙ୍କା ଦେଇସାରିଛନ୍ତି, ସେମାନେ ପାଇସାରିଛନ୍ତି। କିନ୍ତୁ ଏବେ ଆଉ ତାହା ଚଳିବ ନାହିଁ। ଯେଉଁମାନେ ବି ଅଯୋଗ୍ୟ ହିତାଧିକାରୀ ଅଛନ୍ତି, ସେମାନଙ୍କୁ ଭଲ ଭାବରେ ଯାଞ୍ଚ କରାଯାଉଛି ଏବଂ ସେମାନଙ୍କର ଫର୍ମକୁ ରିଜେକ୍ଟ କରିଦିଆଯାଉଛି। ସେମାନଙ୍କୁ ମୁଁ ବାସ୍ ଗୋଟିଏ ସଜେସନ୍ ଦେବି, ଯଦି ଆପଣ ଅଯୋଗ୍ୟ ଏବଂ ଆପଣ ସୁଭଦ୍ରା ଯୋଜନାର ମାନଦଣ୍ଡକୁ ପୂରଣ କରୁନାହାନ୍ତି, ତେବେ ଆପଣମାନେ ଆଦୌ ଆବେଦନ କରନ୍ତୁ ନାହିଁ। କାହିଁକି ନା ବର୍ତ୍ତମାନ ସରକାର ଆବେଦନମାନଙ୍କୁ ଭଲ ଭାବରେ ଯାଞ୍ଚ କରୁଛନ୍ତି, କିନ୍ତୁ ପୂର୍ବରୁ ଏମିତିରେ ହିଁ ଟଙ୍କା ମିଳିସାରିଛି। ଚତୁର୍ଥ କଥା ହେଲା, ଆପଣମାନେ ଷ୍ଟାଟସ୍କୁ ଚେକ୍ କରନ୍ତୁ। ଷ୍ଟାଟସ୍କୁ କେମିତି ଚେକ୍ କରିବେ, ଏ ନେଇ ତ ଏବେ ଯାଏ ସରକାରଙ୍କ ତରଫରୁ କୌଣସି ଇନଫର୍ମେସନ୍ ଦିଆଯାଇ ନାହିଁ ଆମ ପବ୍ଲିକ୍ ମାନଙ୍କୁ। କିନ୍ତୁ ଆପଣ ଯେଉଁ ଜନସେବା କେନ୍ଦ୍ରରେ ଆବେଦନ କରିଥିଲେ, ତେବେ ସେଇ ଆବେଦନ ଫର୍ମଟିକୁ ନେଇ ଜନସେବା କେନ୍ଦ୍ରକୁ ଯାଆନ୍ତୁ ଏବଂ ସେଠାରେ ଆପଣଙ୍କର ଆପ୍ଲିକେସନ୍ ନମ୍ବର ଅଛି, ତାହା ଦେଇ ସେଇ ଜନସେବା କେନ୍ଦ୍ରରେ ଯିଏ ଥିବେ, ତାଙ୍କୁ ଦେଇ ଆପଣଙ୍କର ଷ୍ଟାଟସ୍ ଚେକ୍ କରାଇ ନିଅନ୍ତୁ। ଆପଣ ଜାଣିପାରିବେ ଯେ ଆପଣଙ୍କର ଇ କେୱାଇସି ଭେରିଫିକେସନ୍ ସକ୍ସେସ୍ ଅଛି କି ନାହିଁ। ଏବଂ ଯଦି ଆପଣଙ୍କର ଇ କେୱାଇସି ଭେରିଫିକେସନ୍ ସକ୍ସେସ୍ ହୋଇନାହିଁ, ତେବେ ଇ କେୱାଇସି ମାଗୁଥିବ, ତେବେ ଆପଣ ଇ କେୱାଇସି ଭେରିଫିକେସନ୍ ପୁନର୍ବାର କରାଇ ନିଅନ୍ତୁ। ଏବଂ ଏମିତିକି ହେଉଛି ବି, ଯେଉଁମାନେ ଆପ୍ଲାଏ କରିସାରିଛନ୍ତି, ହେଲେ ବି ରିଭେରିଫିକେସନ୍ ମାଗୁଛି, ତେବେ ଆପଣଙ୍କୁ ପୁଣି ଥରେ ଆପ୍ଲାଏ କରିବାକୁ ପଡ଼ିବ। ଆପଣମାନେ ଏହି ଦୁଇଟା ଜିନିଷ ଆପଣ ଚେକ୍ କରି ନିଅନ୍ତୁ ଯେ ଇ କେୱାଇସି ସକ୍ସେସଫୁଲ୍ ଅଛି କି ନାହିଁ ଏବଂ ଡିବିଟି ଲିଙ୍କ ଅଛି କି ନାହିଁ। ନହେଲେ ଆପଣ ଭାବୁଥିବେ, ମୁଁ ତ ଆପ୍ଲାଏ କରିସାରିଛି, କିନ୍ତୁ ମୋତେ କାହିଁକି ଟଙ୍କା ମିଳୁନାହିଁ? ତେଣୁ ଆପଣ ଷ୍ଟାଟସ୍ ଚେକ୍ କଲାବେଳେ ଇ କେୱାଇସିକୁ ଚେକ୍ କରନ୍ତୁ, ଡିବିଟିକୁ ଚେକ୍ କରନ୍ତୁ। ଯଦି ଇ କେୱାଇସି ସକ୍ସେସ୍ ନାହିଁ, ସେଠାରେ ଅପସନ୍ ଦେଖାଇବ, ତେବେ ଆପଣ ପୁଣି ଥରେ ଇ କେୱାଇସି ଭେରିଫିକେସନ୍ କରାଇ ନିଅନ୍ତୁ। ଦ୍ୱିତୀୟରେ ଦେଖିବେ ଯେ ରି ଆପ୍ଲାଏ ଅପସନ୍ ଆସୁଛି। ତେବେ ଯଦି ରି ଆପ୍ଲାଏ ଅପସନ୍ ଆସୁଥିବ, ଆପଣଙ୍କୁ ପୁଣି ଥରେ ଆପ୍ଲାଏ କରିବାକୁ ପଡ଼ିବ। ତୃତୀୟତଃ, ଯଦି ଷ୍ଟାଟସ୍ ଚେକ୍ରେ ଆସୁଥିବ କି ଅଣ୍ଡର ପ୍ରୋସେସ୍, ତେବେ ଆପଣ ନିଶ୍ଚିନ୍ତ ହୋଇଯାଆନ୍ତୁ କି ଆପଣଙ୍କୁ 9 ତାରିଖରେ ଟଙ୍କା ମିଳିବ। ଏହି କଥା ପ୍ରତି ଆପଣ ଧ୍ୟାନ ଦିଅନ୍ତୁ ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି 5000 ପାଇନାହାନ୍ତି ଏବଂ ଏ ଚିନ୍ତାରେ ଅଛନ୍ତି, ସେମାନଙ୍କ ପାଖକୁ ଭିଡ଼ିଓଟି ସେୟାର କରନ୍ତୁ, ଯାହାଦ୍ୱାରା ସେମାନଙ୍କର ଟିକେ ମୁଣ୍ଡରୁ ଟେନସନ୍ ଯିବ, ସେମାନେ ଆଉ ଏତେ ଚିନ୍ତା କରିବେ ନାହିଁ। ଏଇଭଳି ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ।